अरे हरिया कहीं व्यस्त विव्रत ही पहुंचे तू विव्रत हवार हो बेसी व्यस्त है ना रासे बस बसिक जहाँ व्यस्तता अच्छे तू कर शुणवी ओ करे से व्यस्त हमारे कौन कारण अच्छे तू पचरे कारण कौन आज्ञा गोटे कथा तो बारंबार शुणिकी मो मुंड सकर खाइले कौन करी कौन ना किसी जानी पाऊनी कौन एमती कथा कौन कौन शुणलु किसी जानी होनी कौन शुणलु तू मुंड कहीं खराब हो कहती बाप टीवी देखी मुंड खराब है टीवी रे तो कौन शुणी ता भीतर आ किछु बुझी पाऊनी किए कौन कहूची टीवी रे कौन शुणलु तू टीवी रे कौन सब कहउछन से मीडिया वाला कोन चतुर्थ स्तंभ बोली देशर कहउछन सेटा कोड कौन तो स्तंभ पोता है जी कौन है जी सेटा जानि पाऊनी आ मीडिया वाला चतुर्थ स्तंभ और गणतंत्र रा तो सेटा कहला तो मुंड कहीं खराब हो रे सेते मुंड खराब होने चतुर्थ स्तंभ रे हल्ला वाली कहला आ चार तीन आउरे आगुर तागुर कौन स्तंभ थियो ना से तीन ना कौन कौन आ स्तंभ सब कोड पोता है जी कौन है जी सेता तो जानि पाले हबो आ से तीन ना हल अछि आ नथाई रही छी हेलो कोड अछि कौन अछि सेटा तमे जे गोटो गोटो करी कोइ देन दली कहले मु मधे बुझिया दी अच्छा तो एटा बुझिया पे हैरान हे रही हो ठीक है जे तो पचाइलो न कर गोटी गोटी कर कहबी आ हो आ विलंब न करी मत्ता विषय टे कोन को शिक्षा आले हो पचाइलो जे तो कहू सुन रे बापा हो को है तमे भारत गोटे गणतंत्र देश गणतंत्र पे ये भारत हूँ पृथ्वी रे सर्वश्रेष्ठ गणतंत्र लोक जानते ସେଇଟା ତ ସମସ୍ତ କୁଆ ବୋଲା ହଉଛି ତ ସେଥିପାଇଁ ଆମେ ଗୋଟେ ଗର୍ବିତ ହଉଛି ଦେଶ ବିଦେଶରେ ସେଇ ଗର୍ବିତ ହେବା ପାଇଁ ଯୋଉ ଗଣତନ୍ତ୍ରଟା ହେଇଛି ସେଇ ଗଣତନ୍ତ୍ରଟା ପୁଣି ଆଉ ଥରେ ଚାରିଟା ସ୍ତମ୍ଭ ଭିତରେ ଗୋଟେ ରହିଛି ସିଏ ଯଦି ଆମେ ଗଣତନ୍ତ୍ର ଯଦି ଗୋଟେ ଛାତ ବୋଲି ଭାବିବା ତାହେଲେ ଚାରିଟା ପିଲର ଦେଲେ ଆଗ ଛାତଟା ହବ ଆଚ୍ଛା ଆଚ୍ଛା ଏଇଭଳିଆ ଗୋଟେ ଛାତ ପଡିଛି କି ଗଣତନ୍ତ୍ର ଗୋଟେ ଛାତ ପଡିଛି ଚାରିଟା ପିଲର ରଖିକି ହେଲେ ପିଲର ତ ଚାରିଟା ରଖିଛି ଗୋଟେ ତ କହୁଛି ପ୍ରେସ ବୋଲି ମିଡିଆ ବୋଲି ଆଉ ତିନିଟା କଣ କଣ ରହିଲା ସେ ବିଷୟରେ ମତେ କୁହ ଆଉ ପ୍ରଥମଟା ହେଲା କାର୍ଯ୍ୟପାଳିକା ଆଉ ଦ୍ୱିତୀୟଟା କହୁନ ଦ୍ୱିତୀୟଟା ହେଲା ବିଧାୟିକା ଆଉ ତୃତୀୟଟା କହିଲେନି ତୃତୀୟଟା ହେଲା ଆମର ନ୍ୟାୟପାଳିକା ଆଚ୍ଛା ଚତୁର୍ଥଟା ତ ମିଡିଆ ବୋଲି ମୁଁ ଜାଣିଛି ଆଉ ତଥାପି ମଧ୍ୟ କହିଦିଅ ଆଉ ଦର୍ଶକ ଦେଖିଲେ ହେଲେ କଣ ଜାଣିବି ଚତୁର୍ଥଟା ହେଲା ପ୍ରେସ ବା ଗଣମାଧ୍ୟମ ମିଡିଆ ଯୋଉଟା ବି ଆପଣ ବୁଝିପାରୁଛନ୍ତି ସେଇଟା ହଉଛି ଚତୁର୍ଥ ସ୍ତମ୍ଭ ଆଚ୍ଛା ଏଭଳିଆ ଚାରିଟା ଖମ୍ବ ପୋତିକିରି ତା ଉପରେ ଛାତ ଗଣତନ୍ତ୍ର ନାମକ ଛାତ ପଡିଛି ନାଇଁ କି ଆଚ୍ଛା ସବୁ ଜିନିଷର ଗୋଟେ ଢାଞ୍ଚା ରହିଛି ନା ନାଇଁ ତା ଭଳିଆ ଗଣତନ୍ତ୍ରର ମଧ୍ୟ ଗୋଟେ ଢାଞ୍ଚା ରହିଥିଲା ଆଉ ଯୋଉଟା ତତେ ବୁଝେଇ ମୁଁ କହିଦେଲି ତାହେଲେ ତ ମୋର ଗୋଟେ ଭ୍ରମ ତ୍ରୁଟି ହେଲା ଆଉ ଯୋଉଟା ମୁଁ ଭାବୁଥିଲି ଗୋଟେ ଗାଈ ବାନ୍ଧୁଛନ୍ତି ବୋଧେ ସରକାର ଗୋଟେ ଚାଳିଆ କରିକିରି କଣ ହେଲେ ଚାରିଟା ଖମ୍ବ ପୋତିଛନ୍ତି ହେଲେ ତା ଭିତରେ ଗଣମାଧ୍ୟମ ଗୋଟେ ଖମ୍ବ ବୋଲି ଭାବୁଛି ହେଲେ ସେଇଟା ନାହିଁ ତାହେଲେ ଏଇଟା ଗୋଟେ ବଡ ସୁରକ୍ଷିତ କାମ ହେଇଛି ଆଉ ଦେଶ ଭଲ କଲୁ ଅତି ସୁନ୍ଦର କଥା ଗୋଟେ ପଚାରିଲୁ ପଚାରିକି ମତେ ବୁଝିଲୁ ସେଇଟା ବଡ କଥା ଗଣତନ୍ତ୍ରଟା ବୁଝିଲା ମତେ ଗଣତନ୍ତ୍ର ଦେଶରେ ଯେତେବେଳେ ନାଗରିକ ହେଇଛୁ ବୋଲି ଜାଣିଲା ମତେ ତୋର ନିହାତି ଜରୁରୀ ଆଉ ହେଲା ବୁଝିଗଲେ ଚାରିଟିଆ ସ୍ତମ୍ଭ ଯେରା କେମିତି କଣ କାମ କରୁଛନ୍ତି କାଉ କଣ କାମ ମିଳିଛି ସେ କଥାଟା କିଛି ବୁଝିପାରିଲି ଆଜ୍ଞା ସେଇଟା ଟିକେ ବୁଝେଇ ଦେଇଥିଲେ ହେଲେ ମୁଁ ଆଉ ଟିକେ ଭଲରେ ବୁଝିଥାନ୍ତି ଗୋଟି ଗୋଟି କରି ମତେ କହିଥାନ୍ତେ ହେଲେ କହିଲେ ଏ ଗୋଟିଏ ଜିନିଷ ତ କହିଲା ବେଳକୁ 4-5 ମିନିଟ୍ ପଳେଇଲା 4-5 ମିନିଟ୍ ଗଲା ବେଳକୁ ଭିଡିଓ ହେଇଗଲାଣି ଆଉ ଯଦି ଆମେ ଲମ୍ବା ଭିଡିଓ କରିବା କିଏ ଦେଖିବନି ଫାଇଦା କଣ ସେଥିପାଇଁ ଆମେ ଗୋଟେ କାମ କରିବା ଆଉ ଗୋଟେ ଭିଡିଓ କି 4ଟା ଭିଡିଓ କରିବା ସେ 4ଟା ସ୍ତମ୍ଭକୁ 4 ଥର ବିସ୍ତାର ଭାବରେ ଆଲୋଚନା କରିବା ହଉ ତାହେଲେ ଲୋକଙ୍କୁ କହିଦେବା ଥରେ ଲାଇକ୍ ସେୟାର କମେଣ୍ଟ ସବୁ କରିବେ କରିକିରି ଭିଡିଓଟାକୁ ଲୋକଙ୍କ ପାଖରେ ପହଞ୍ଚାନ୍ତୁ ପହଞ୍ଚେଇଲେ ମଧ୍ୟ ଗଣତନ୍ତ୍ର ବିଷୟରେ ସବୁ ଲୋକ ଆମର ଜାଣିବେ ନା ଆଉ ଖାଲି ମୁଁ ଜାଣିଲେ ହବ କି ସବସ୍କ୍ରାଇବ କରିବା କହିଲୁ ସବସ୍କ୍ରାଇବ ପୁରା ନିହାତି ଦରକାର ଆଉ ସବସ୍କ୍ରାଇବ କରିଦେବେ ଆଜ୍ଞା ଟିକେ ହଉ ମୁଁ ଯାଉଛି ଆଜ୍ଞା ଆପଣ ବସିଥାନ୍ତୁ ମୁଁ ଥଣ୍ଡା ତେଲ ଫେଲ ମୁଣ୍ଡରେ ମାରି ଗାଧେଇବି ଆଉ ମୋ ମୁଣ୍ଡ ଏବେ ଖରାପ ହେଇଥିଲା ଯାହା ହଉ ଟିକେ ରିଲାକ୍ସ ଲାଗିଲା ଆଉ ଟିକେ ଥଣ୍ଡା ତେଲଟା ମାରିଦେଲା ଆଉ ଟିକେ ରିଲାକ୍ସ ହେଇଯିବି ଆଉ